ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମିଶ୍ର ସାଇ ସୁନୀଲ। ଆଉ ଆଜି ଏ ଭିଡ଼ିଓର କରିବାର ରିଜନ୍ ହେଉଛି ଯେ ମୁଁ ଗୋଟେ ଛୋଟ ଟପିକ୍ କହିବି, ଯେଉଁ ଟପିକ୍ଟା ହେଲା ଡିପ୍ରେସନ୍। ଆକ୍ଚୁଆଲି ଏ ଜିନିଷଟା ମୁଁ ଏଥିଲାଗି କହୁଛି ଯେ କିଛି ଦିନ ପୂର୍ବେ ମୋର ଜଣେ ସାନ ଭାଇ ଆଉ ସାଙ୍ଗ ଭଳି, ସେ ତାଙ୍କ ପର୍ସନାଲ୍ ଲାଇଫ୍ ନେଇ ବହୁତ ଡିପ୍ରେସନ୍ ଅଛନ୍ତି। ଯେମିତିକି ଅଫିସ୍ କାମ ହଉ କି ପର୍ସନାଲ୍ ଲଭ୍ ଲାଇଫ୍କୁ ହଉ କି ଫ୍ୟାମିଲିକୁ, ଫ୍ୟାମିଲିର କିଛି ଘଟଣା ଘଟିଛି, ଏମିତିକି ଏନିଥିଙ୍ଗ କିଛି ବି ହଉ। ତ ମୁଁ ତାଙ୍କୁ ବହୁତ ଷ୍ଟଡି କଲି ଯେ ମୁଁ ଦେଖିଲି ସେ ଦିନକୁ ଦିନକୁ ବେଶୀ ଡିପ୍ରେସ୍ ହେଉଛନ୍ତି, ଯାହାଫଳରେ ଆଲକୋହଲ ନେଉଛନ୍ତି, ସ୍ମୋକିଂ କରୁଛନ୍ତି। ବଟ୍ ଏଇଟାର ଡିପ୍ରେସନ୍ର ସମସ୍ୟାର ଯେଉଁ ହେଉଛି, ତାର ସମାଧାନ ଏଇଟା ନୁହେଁ। ସମସ୍ୟାର ସମାଧାନ ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ ଆଉ ନିଜକୁ ହିଁ ପରିବର୍ତ୍ତନ କରିକିରି ଗୋଟେ ଖରାପ ବାଟରୁ ଭଲ ବାଟକୁ ନେବାକୁ ହିଁ ପଡ଼ିବ। ନିଜେ ଚାହିଁଲେ ସମସ୍ତେ ସବୁକିଛି କରିପାରିବେ। ବଟ୍ ମୋର ଏଇଟା କହିବାର ରିଜନ୍ ଯେ ଆପଣ ଯଦି ଗୋଟେ ରିଲେସନ୍ରେ ଅଛନ୍ତି, ତ ବାରମ୍ବାର ଯଦି ଆପଣଙ୍କ ଭିତରେ ଝଗଡ଼ା ହେଉଛି, ବାରମ୍ବାର ଯଦି ଆପଣ ଦୁଇ ଜଣଙ୍କୁ ବୁଝିପାରୁନାହାନ୍ତି ଯେ ଗୋଟେ ବର୍ଷ, ୱାନ୍ ଇୟର୍ ରିଲେସନ୍ ହେଇଗଲାଣି, ତ ଆପଣ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ, ଛୋଟ ମୋଟ କଥାର ଝଗଡ଼ା ଷ୍ଟାର୍ଟ ହେଉଛି, ସନ୍ଦେହ ଷ୍ଟାର୍ଟ ହେଉଛି ଯେ ଆପଣ 2 ଦିନ ଭଲ କଥା ହେଉଛନ୍ତି, 4 ଦିନ ଝଗଡ଼ା ହେଉଛି, ତ ଏମିତି ରିଲେସନ୍ରେ ରହିବା କିଛି ଆବଶ୍ୟକ ନାହିଁ। କାହିଁକି ନା ତ ଆପଣ କେତେ ସାକ୍ରିଫାଇସ୍ ନିଜକୁ କରିବେ, ନିଜକୁ କେତେ ସାକ୍ରିଫାଇସ୍ କରିବେ? ତ ଏମିତି କିଛି ସାକ୍ରିଫାଇସ୍ କରନ୍ତୁନି ଯେ ଆପଣଙ୍କ ମୁଣ୍ଡ ସେ ପିଲା ଆଗରେ, ଯାହା ସହିତ କି ଆପଣ ରିଲେସନ୍ ଅଛି, ତା ଆଗରେ ମୁଣ୍ଡ ନେବାକୁ ପଡ଼ୁଛି। ତ ବେଟର୍ ହେବ ଆପଣ ସାଇଡ଼୍ ହେଇଯାଆନ୍ତୁ ଏ ରିଲେସନ୍ରୁ। କାହିଁକି ନା ଆପଣଙ୍କୁ ଆପଣ ନିଜ କ୍ୟାରିୟର ଦେଖିବାର ଅଛି, ନିଜ ଫ୍ୟାମିଲିକୁ, ନିଜ ବାପା ମାଆଙ୍କୁ ଦେଖିବାର, ନିଜ ଲାଇଫକୁ ଆଗକୁ ବଢ଼ିବାର ଅଛି। ତ ଏମିତି ବାରମ୍ବାର ଡିପ୍ରେସନ୍ ରହି କ'ଣ ଆପଣ ସ୍ୱାସ୍ଥ୍ୟ ଖରାପ ହେଉଛି। ତ ମୁଁ ବେଟର୍ ସଜେସନ୍ ହେବ, ଆପଣ ସେ ରିଲେସନ୍ ବାହାରି ଯାଆନ୍ତୁ। ଦେଖିବେ କିଛି ଦିନ, ହଁ, ମାନୁଛି ଆପଣଙ୍କୁ କଷ୍ଟ ହେବ, କିଛି ଦିନ କଷ୍ଟ ହେବ, ଦେଖିବେ ଧୀରେ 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 ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଯିବ। ତ ମୁଁ ଏଇଟା ଏଇଥିପାଇଁ କହିଲି, ଏଇଟା ଖାଲି ତାଙ୍କ ସହିତ ଘଟିନି, ଏଇଟା ବହୁତ କିଛି ମାନେ ସୋସିଆଲ ସୋସାଇଟିରେ ବହୁତ ମାନେ ପିଲା ଅଛନ୍ତି, ବହୁତ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ଏଇଟା ଘଟୁଛି। ତ ମୋର କହିବା କଥା, ଯେଉଁ ଜାଗାରେ ସମ୍ମାନ ନାହିଁ, ଯେଉଁ ଜାଗାରେ ଅନ୍ୟ ଜଣେ ଆପଣଙ୍କୁ ରେସପେକ୍ଟ କରୁନି, ଡିସରେସପେକ୍ଟ କରୁଛି, ବାରମ୍ବାର ଆପଣଙ୍କୁ ମିଛ କହୁଛି, ଯେ ବାରମ୍ବାର ଆପଣଙ୍କୁ ଡରଉଛି, ଯେ ବାରମ୍ବାର ଆପଣଙ୍କୁ ବ୍ଲାକମେଲ୍ କରୁଛି, ସେ ଜାଗାରେ ରହିବା ଅପେକ୍ଷା ଆପଣ ନିଜକୁ ସାଇଡ଼୍ କରିଦିଅନ୍ତୁ। ଦେଖିବେ ଆପଣ କିଛି ଦିନ କଷ୍ଟ ହେବ, ତାପରେ ଠିକ୍ ହେଇଯିବ ସବୁ କିଛି। ତ ଏମିତି କିଛି କରନ୍ତୁ ନାହିଁ ଯେ ନିଜ ଲାଇଫଟା ସ୍ପଏଲ୍ ହେଇଯିବ। ନିଜ ତୁମ ପାଇଁ ତୁମ ବାପା ମା କାନ୍ଦିବେ, ତୁମ ଗାର୍ଡ଼ିଆନ୍ କାନ୍ଦିବେ, ତୁମ ସାଙ୍ଗସାଥି, ଭାଇ ବନ୍ଧୁ ଯିଏ ବି ଅଛନ୍ତି କାନ୍ଦିବେ। ତ ତା ଅପେକ୍ଷା ଆପଣ ନିଜ ନିଜ ବାଟରେ ଅଲଗା ହେଇଯିବାଟା ମୁଁ ବେଟର୍ ମନେ କରୁଛି। ତ ଏଇଟା ମୋର ସଜେସନ୍ ନୁହେଁ, ଆକ୍ଚୁଆଲି ମୁଁ ଏ ଜିନିଷ ଘଟୁଛି ବୋଲି ସୋସାଇଟିରେ ମୁଁ ଏ ଜିନିଷ ଏଥିଲାଗି କହିଲି। ସୋ ପ୍ଲିଜ୍, ଆପଣମାନେ କେବେ ବ୍ୟକ୍ତିଗତ ଲାଇଫକୁ ନେଇ ଡିପ୍ରେସନ୍ ହୁଅନ୍ତି କି ନା, ଡିପ୍ରେସନ୍ ଏମିତି ଗୋଟେ ୱାର୍ଡ଼ ଯେ ଆପଣଙ୍କୁ ପୁରା କହନ୍ତିନି ମାନେ କମଜୋର କରିଦେବ। ଓଡ଼ିଆରେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଜିନିଷ ହେଉଛି ସେୟା। ତ ସମସ୍ତଙ୍କୁ ହାତ ମୋ ଯୋଡ଼ି ରିକ୍ୱେଷ୍ଟ, କେହି କେବେ କୌଣସି କଥାକୁ ସିରିୟସ୍ ନିଅନ୍ତୁନି। ଆଉ ସିରିୟସ୍ ନେଲା ପରେ ଡିପ୍ରେସନ୍ ଆପଣ ଚାଲିଯିବେ। ଡିପ୍ରେସନ୍ ଗଲା ପରେ କିଛି ବି ହେଇପାରେ। ତ ମୋ କହିବା କଥା, ସେମିତି କିଛି କରନ୍ତୁନି। ଆପଣ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଆଉ ଭଲସେ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଆପଣ ଦେଖିବେ, ଦେଖ, ଖାଲି ଏଇଟା ଆପଣଙ୍କ ଲାଇଫ୍ ନୁହଁ, ଏଇଠୁ ବାହାରିଲା ପରେ ଆହୁରି ଗୋଟେ ଲାଇଫ୍ ଅଛି। ଆପଣ ଆରାମସେ ବିନ୍ଦାସରେ ରହିପାରିବେ। ତ ଏତିକି କହିବି ଲାଷ୍ଟରେ, ଭଲସେ ରୁହନ୍ତୁ। I Hope ସମସ୍ତଙ୍କର ସ୍ୱାସ୍ଥ୍ୟଗତ ବି ଭଲ ରହୁ। ଆଶା କରୁଛି ସମସ୍ତେ ଭଲରେ ବି ମଧ୍ୟ ରହିବେ ଆଉ ଭଲ ଥିବେ। ଜୟ ଜଗନ୍ନାଥ।